ଆସିଛି କୋଳି ବରା ଏଠି ଓଜନ କରୁଛି କୋଳି ହେଲା କୋଳି ବରା ଏଠି ଓଜନ କରୁଛି କୋଳି ବରା କଣ କରୁଛି ନା ସେମାନେ କୋଳି ବରାଟା ଭାରି ବୁଦ୍ଧିଆ ହେଲା ବୁଦ୍ଧି କେମିତି ଶିଖିଲା କୋଳି ବରାଟା ଭାରି ବୁଦ୍ଧିଆ କରିକି କଣ କରୁଛି ଓଜନରେ କମ କୋଳି ଦେଇଛି ଝିଅଟା ହେଲା ମିନା ବି ଭାରି ବୁଦ୍ଧିଆ ମିନା କଣ କରୁଛି ନା ମିନା କଣ କରୁଛି ନା ହେଲା ଆମର ଡ୍ରେସ୍ ଦେଖେଇଛି କୋଳି ବରା ହେଲା କୋଳି ବରା ଦୁଇଟା ଡ୍ରେସ୍ ଦେଖେଇଛି କୋଳି ବରା କଣ କହୁଛି କୋଳି ଦେଇଛି ଯେତେବେଳେ ଦେଖ ଏଠି କୋଳି ବରା ଓଜନ କରୁଛି କୋଳି ବରା ଏଠି ଓଜନ କରୁଛି କୋଳି ହେଲା ସିଏ ଏଠି ଝିଅଟା ଡ୍ରେସ୍ କୋଳି ଦେଇଛି ହେଲା ଯେତେବେଳେ କୋଳି ଦେଇଛି କୋଳି ବରା କମ ଓଜନରେ କୋଳି ଦେଇଛି ତାଙ୍କୁ ଯେତିକି ଟଙ୍କା ହବ ତାକୁ ଟିକେ କମ କୋଳି ଦେଇଛି ହେଲା କୋଳି ବରା ପରେ ସେ ଝିଅଟା କହିଲା ଝିଅଟା କହୁଛି ମତେ କଣ କମ କୋଳି ଦେଇଛ ହେଲା ଦୋକାନୀ କହୁଛି କମ କୋଳି ଦେଲେ ତମକୁ ନବାକୁ ସୁବିଧା ହବ ହେଲା କିଏ କହୁଛି କୋଳି ବରାଟା ହିଁ କହୁଛି ଦେଖ ଏ ଦେଖ ଏ କୋଳି ବରା କହୁଛି କମ ଓଜନରେ କୋଳି ଦେଲେ ତମକୁ ନବାକୁ ସୁବିଧା ହବ ଝିଅଟା ହିଁ କହୁଛି ଝିଅଟା ଭାରି ବୁଦ୍ଧିଆ ମିନା ବି ଆମର ଭାରି ବୁଦ୍ଧିଆ ମିନା ବି କହିଛି ହେଲା ମିନା ତାକୁ କମ ପଇସା ଦେଲା କୋଳି ବରା କୋଳି ଆଣି ସାରିକି କମ ପଇସା ଦେଲା କମ ପଇସା ଦେଲା ସେଠୁ ସେ ଲୋକଟା କହୁଛି କାଇଁ କମ ପଇସା ଦେଲ ହେଲା ମିନା କହୁଛି ତମକୁ କମ ପଇସା ନବାକୁ ସୁବିଧା ହବ ବୋଲି ମୁଁ କମ ପଇସା ଦେବି କୋଳି ବରା କଣ କହିଲା ଫାଷ୍ଟ ନା ତମେ ମତେ କହିଲା କମ କୋଳି ଦେଲେ ଦୋକାନରେ କମ କୋଳି ଦେଲେ ତମକୁ ନବାକୁ ସୁବିଧା ହବ ସେ କୋଳି ବରା କହୁଛି ଝିଅଟା ତାକୁ ଏଇଥିପାଇଁ କହିଲା ମୁଁ ତମକୁ ଏଇଥିପାଇଁ କମ ପଇସା ଦେଲି ତମକୁ ପଇସା ନବାକୁ ସୁବିଧା ହବ ବୋଲି ହେଲା ତାକୁ କଣ ଶିଖିଲେ ଏସବୁ ରେସା କଣ କୋଳି ବରାଟା କମ ଓଜନରେ କୋଳି ଦେଲା ଇଏ ତାକୁ କମ ପଇସା ଦେଲା ଆଉ ତାର କିଛି ଲାଭ ହେଲା କି ଲାଭ ହେଲା କାହାର ଲାଭ ହେଲା କାହାର ଲାଭ ହେଲା ତାର ଲାଭ ହେଲା ସିଏ କଣ କରୁଥିଲେ କୋଳି ଖାଉଥିଲା ଆଚ୍ଛା ହେଲା କୋଳି ବରା କମ କୋଳି ଦେଇଥିଲା ମିନା ବି କମ ପଇସା ଦେଲା ତାର କିଛି ଲାଭ ହେଲା